ଖାଉଛି କିଏ କୋଉ ଖାଉଛି କିଏ ଦଳ ଆମେ କାଢୁଛୁ ପରିଶ୍ରମ ଆମେ କରୁଛୁ କିନ୍ତୁ ଆମର ନାଁ ନାହିଁ ଆମର କାମର ଆଗେ ଦେଖନ୍ତୁ ତାପରେ ଆମକୁ ପରିଶ୍ରମର ଫଳ ଦିଅ କଷ୍ଟରେ ମିଳିଲେ କି ଧରକେ ବହୁତ ଦୂର ଆମେ କଷ୍ଟ କରୁଛେ କୃଷ୍ଣକୁ ହିନ୍ଦିନେ ହିନ୍ଦିନେ ଆମେ ଦେଖା ପାଇବୁ ସରକାର ଆମ ନ୍ୟାର୍ଯ୍ୟ ଅଧିକାର ଆମକୁ ଫେରାଇ ଦିଅନ୍ତୁ ଆମ ଆକାଉଣ୍ଟ ପେ କରନ୍ତୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ ଆମର ଅନଲାଇନ୍ କାମ କରିଥିଲେ ଆମ ମୋବାଇଲ୍ ହ୍ୟାଙ୍ଗ ବି ହେଇଯାଉଛି ଆପଣ ଦେଖୁଥିବେ ଏବେ ରାଜରାସ୍ତାରେ ଯେଉଁ PMG ରାଜରାସ୍ତା ଅଛି ସେଠି ମହିଳାମାନଙ୍କର ଯେଉଁ ଏତେ ଜୋର ଆନ୍ଦୋଳନ ଚାଲିଛି ଏତେ ଯଦି ଗର୍ଜନ ଚାଲିଛି ଏ ହେଉଛନ୍ତି ସେ ଗୋଷ୍ଠୀ ସହାୟିକା କିନ୍ତୁ ଏବେ ଦେଖନ୍ତୁ ତାଙ୍କର ଯେଉଁ ନାର୍ଯ୍ୟ ଦାବି ରହିଛି ତାକୁ ପୂରଣ କରିବା ପାଇଁ ବିଭିନ୍ନ ଜିଲ୍ଲାର ଓଡ଼ିଶାରୁ ଆସି ପହଞ୍ଚିଛନ୍ତି ଏବଂ ପାଖାପାଖି କୁହାଯାଉଛି 20-30 ହଜାର ମହିଳା ଆସିଛନ୍ତି ଏବଂ ସମସ୍ତଙ୍କର ଦାବି ରହିଛି ପୂର୍ବରୁ ଯେମିତି ସରକାର ସବୁ ଦାବି ମାନି ରଖିଛନ୍ତି ଏବେ ବି ସେମିତି ତାଙ୍କର ଦାବି ହେଉଛି କି ଏ ସରକାର ତାଙ୍କର ଦାବି ମାନନ୍ତୁ ଯେମିତି ଅନ୍ୟମାନଙ୍କର ଦରମା ବଢ଼େଇଛନ୍ତି ସେମିତି ସେ ମଧ୍ୟ ଇଚ୍ଛା କରୁଛନ୍ତି ୟାଙ୍କର ବି ସେମିତି ଦରମା ମିଳୁ ଆଉ ଯେଉଁ ସୁବିଧା ସୁଯୋଗ ଅନ୍ୟମାନଙ୍କୁ ଦିଆଯାଇଛି ତାଙ୍କର ବି ନାର୍ଯ୍ୟ ଦାବି ରହୁଛି ସେ ଦାବି ପୂରଣ ହେଉ ତେଣୁ ଆସନ୍ତୁ ପଚାରିବା ମାଆମାନଙ୍କୁ କ'ଣ ରହିଛି ତାଙ୍କର ନାର୍ଯ୍ୟ ଦାବି ଅଛି ଆଉ କ'ଣ କେମିତି ଅଛି କ'ଣ କହିବେ ଆପଣ ଦାବି କ'ଣ ରହିଛି ଆମର ଦାବି ଯେ ଆମ ଆକାଉଣ୍ଟକୁ ମାନେ ଡାଇରେକ୍ଟ ଫୋନ୍ ପେ ମାନେ କରନ୍ତୁ ପଇସା ଆକାଉଣ୍ଟକୁ ଛାଡ଼ନ୍ତୁ ଆଉ GPL ନ ଦେଇକରି ଆମ ଆକାଉଣ୍ଟକୁ ଛାଡ଼ିବା ପାଇଁ ଆମେ ଚାହୁଁଛୁ ଆଉ ଆମେ ଯେତିକି କାମ କରୁଛୁ ଆମର ସେତିକି ପାରିଶ୍ରମିକ ସରକାର ଦିଅନ୍ତୁ ଆମ ଦରମା ଟିକେ ବଢ଼ାନ୍ତୁ ଏବେ ଆପଣଙ୍କ ଦରମା କେତେ ଅଛି ଆଉ କେତେ ଚାହୁଁଛନ୍ତି ଆମର ଦରମା ତ ପୂର୍ବତନ ସରକାର ବଢ଼େଇଥିଲେ 6,100 ଟଙ୍କା ତ ଏବେ ଆମେ ଏତେ ପର୍ଯ୍ୟନ୍ତ ଆମେ ପାଇନୁ ଦରମା କ'ଣ କହିବେ ଆପଣ ଯେଉଁ ଆସିଛନ୍ତି ଆପଣ କେଉଁଠୁ ଆସିଛନ୍ତି ପରିଚୟ ଆମେ ମୟୂରଭଞ୍ଜରୁ ଆସିଛୁ ଆମର ଦାବି ରହିଛି ଆମେ CRP ଛୁଆମାନେ ତୃଣମୂଳ ସ୍ତରରେ ଗାଁର ଯେତିକି କାମ ପ୍ରାୟ ଆମେ ସବୁ କରୁଛୁ SHG ମାନ ଭାଙ୍ଗି ଯାଇଥିବା SHG ଗଢ଼ୁଛୁ ବ୍ୟାଙ୍କ ଲିଙ୍କେଜ୍ କରାଉଛୁ ତାପରେ ବି ଆମର VRF ଫଣ୍ଡ ସେଟା କରାଉଛୁ ସେହି ଅନୁସାରେ ଆମର ପାରିଶ୍ରମିକ ଆମକୁ ମିଳୁନାହିଁ ଆଗରୁ ଆମେ ଯେଉଁ 3,600 ପାଉଥିଲୁ ସେଇ 3,600 ପାଉଛୁ 6,100 ଡିକ୍ଲାର ହେଲା ପରେ ମଧ୍ୟ ଆମେ ସେଇ ପଇସାଟା ପାଇପାରୁନି ସେଇଟା ଆମକୁ ଦରକାର ଆମ ଏ ଯେଉଁ କହୁଛନ୍ତି 3,600 ଆଜିକାଲି ଯୁଗରେ ଯେତିକି ରେଟ୍ ଯାହା ହେଲାଣି ଆପଣ ଲାଗୁଛି 3,600 ଆପଣ ପରିବାର ପୋଷଣ କରିପାରିବେ ନା ସାର୍ ପ୍ରଥମେ ଦେଖନ୍ତୁ ଆମେ ଭଉଣୀ ଭଉଣୀ ଶତ୍ରୁ ନୁହେଁ ଆମର କାମ ଦେଖି ଆମକୁ ପ୍ରାପ୍ୟ ଦିଆଯାଉ ଆମେ ଦେଖ ଦିନରାତି ଆମେ ଖଟୁଛେ ଯେଉଁ କଥାରେ ନାହିଁ ଯେ ଦଳ କାଢ଼ୁଛି କିଏ କେଉଁ ଖାଉଛି କିଏ ଦଳ ଆମେ କାଢ଼ୁଛୁ ପରିଶ୍ରମ ଆମେ କରୁଛୁ କିନ୍ତୁ ଆମର ନାଁ ନାହିଁ ଯେମିତି କହୁଛନ୍ତି ସେମାନେ ବଡ଼ ପାଟି କରି କହୁଛନ୍ତି ଯେମିତି ଫମ୍ପା ମାଠିଆର ଶବଦ ବେଶୀ ତାର କାମ ନାହିଁ ସେମାନଙ୍କ ତାଙ୍କର ପାଟି ବେଶୀ କିନ୍ତୁ କାମ ଦେଖା ନାହିଁ ଆମର କାମର ଆଗେ ଦେଖନ୍ତୁ ତାପରେ ଆମକୁ ପରିଶ୍ରମର ଫଳ ଦିଅନ୍ତୁ ଆମର ଏତିକି କଥା ଯେ କଷ୍ଟ ମିଳେ କି ତର୍କେ ବହୁତ ଦୂର ଆମେ କଷ୍ଟ କରୁଛେ କୃଷ୍ଣକୁ ହିନ୍ଦିନେ ହିନ୍ଦିନେ ଆମେ ଦେଖା ପାଇବା ଏଇଟା ହିଁ ଆମର ବିଶ୍ୱାସ ଆମେ କାହାରି ବିରୁଦ୍ଧରେ କହିବା ନାହିଁ କ'ଣ କହିବେ ଆପଣ ଯେଉଁ ଆସିଛନ୍ତି କେଉଁଠୁ ଆସିଛନ୍ତି ଆଉ ଆପଣଙ୍କର ଜିଲ୍ଲାର ବାଲିଆପାଳ ବ୍ଲକର ଭାରତୀ ପ୍ରଧାନ କହୁଛି ଆମେ ଗୋଟେ ଗ୍ରାମାଞ୍ଚଳରୁ SHG ଗଠନ କରିବାଠୁ ଆରମ୍ଭ କରିକି SHGକୁ ନିଜ ଗୋଡ଼ରେ ଠିଆ କରିବା SHG ମାଆକୁ ନିଜେ ଇନକମ୍ କରାଇବାର ପନ୍ଥା ଦେଖାଇବା ମୋର ନିଜର ଗୋଟିଏ SHGର 30 ଜଣ ମହିଳା ତେଲ ମିଲ୍ ପକାଇକି ଆମେ ବି ମଧ୍ୟ କାମ କରୁଛୁ ମହିଳାମାନଙ୍କୁ କାମ କରିବା ବ୍ୟାଙ୍କ ଲିଙ୍କେଜ୍ କରାଇବା CIF ଲୋନ୍ ଦେବା VRF ଫଣ୍ଡ ଦେବା ସବୁ କାମ ଆମେ CRP କରୁଛୁ କିନ୍ତୁ ଗାଁର ସର୍ଭେ କରିବା ଯେତେ ସରକାରୀ କାର୍ଯ୍ୟ ଆସୁଛି ପରିବାର ତ ସେତିକିରେ ହେଉନାହିଁ ସେଇଥିପାଇଁ ତ ଆମେ ରାଲେ ପାଇଁ ଆଜି ପଦାକୁ ବାହାରିକି ଆସିଛୁ ଆମେ ଚାହୁଁଛୁ ସରକାର ଆମ କଥା ଆମ ଦାବି ମାନି ନିଅନ୍ତୁ ଆମକୁ ଆକାଉଣ୍ଟ ପେ କରାଯାଉ ଆମ ପାରିଶ୍ରମିକ ଟିକେ ବୃଦ୍ଧି କରାଯାଉ ଏଇଟା ଆମର ନାର୍ଯ୍ୟତା ଆପଣ କ'ଣ କ'ଣ କାମ କରୁଛନ୍ତି ଆମେ ପ୍ରଥମେ ଦେଖନ୍ତୁ SHG ଯେଉଁମାନେ ଋଣ ପ୍ରଥମେ ଆଗରୁ ନେଇଥିଲେ ଆମେ 10 ସୂତ୍ର ଅନୁସାରେ କାମ କରୁଛୁ ପ୍ରଥମତଃ ମାନେ ଘର ଘର ବୁଲିକି ଗୋଟେ SHG ଗଠନ କରୁଛୁ ତାଙ୍କୁ ବ୍ୟାଙ୍କରେ କେମିତି ଖାତା ଖୋଲିବେ ସେ ବ୍ୟବସ୍ଥା ବି କରୁଛୁ ପ୍ଲସ୍ ସେମାନେ କେମିତି ସ୍ୱାବଲମ୍ବୀ ହେବେ ମାନେ VRF 3 ଯେଉଁ ଫଣ୍ଡ ଅଛି ଆମର CIF VRF ବ୍ୟାଙ୍କ ଲୋନ୍ ସେ ବ୍ୟାଙ୍କ ଲୋନ୍ରୁ ବି ସେମାନଙ୍କୁ କେମିତି ନେଇକି ମାନେ ସ୍ୱାବଲମ୍ବୀ ହେବେ ସେ କଥା ବି ଆମେ ବୁଝୁଛୁ VRF ବି ଲୋନ୍ ମାନେ 24 ଘଣ୍ଟିଆ ଡ୍ୟୁଟିରେ ଆମେ ଅଛୁ VRF 24 ଘଣ୍ଟା ଭିତରେ ଆମେ ସେମାନଙ୍କୁ ଲୋନ୍ ଯୋଗାଉଛୁ ସବୁ କାମ କରୁଛୁ ତଥାପି ଆମକୁ ଆଜ୍ଞା ଆକାଉଣ୍ଟ ପେ ଦେଉନାହାନ୍ତି ସବୁବେଳେ ହେଉଛି କ'ଣ କହିଲେ ହଁ ଅନ୍ୟ ଉପରେ ଆମର ଡିପେଣ୍ଡେବୁଲ୍ ରହୁଛୁ ଆମ ନିଜସ୍ୱ କିଛି ରହୁନି ସରକାର ଆମ ନ୍ୟାର୍ଯ୍ୟ ଅଧିକାର ଆମକୁ ଫେରାଇ ଦିଅନ୍ତୁ ଆମ ଆକାଉଣ୍ଟ ପେ କରନ୍ତୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ ଆମର ଅନଲାଇନ୍ କାମ କରିକି ଆମ ମୋବାଇଲ୍ ହ୍ୟାଙ୍ଗ ବି ହେଇଯାଉଛି ଲୋକଶାନ୍ତି କଲୁ ଆମେ VPRP କଲୁ ଲାଖପତି କଲୁ ସବୁ କାମ କରୁଛୁ ଆମେ ଆନ୍ଦୋଳନ ଆଜି ହବ ନା ଆଜିଠୁ ଆରମ୍ଭ ନା ପୁଣି ଯଦି ସରକାର ନ ମାନିବେ ନା ନା ଆଜିରୁ ଆମେ ଆରମ୍ଭ ହେଲା ଯଦି ସରକାର ଆମ କଥା ନ ଶୁଣିବେ ଆମେ ଆଗକୁ ମାନି ବାଡ଼ି ଚାଲିବୁ ପାରିଶ୍ରମିକ ଆମର ପାରିଶ୍ରମିକର ଫଳ ପ୍ରଦାନ କରାଯାଉ ଆମକୁ ଆକାଉଣ୍ଟ ଫାର୍ଷ୍ଟ ଆକାଉଣ୍ଟ ପେମେଣ୍ଟ କରାଯାଉ ସେକେଣ୍ଡରେ ଆମର ପରିଚୟ ପତ୍ର ପ୍ରଦାନ କରାଯାଉ
ଆଉ ସ୍ଥାୟୀ ନିଯୁକ୍ତି ଆମର ଯେହେତୁ ଆମେ ଏତେ କାମ କରିବି ସେ ଆମ ନାଁ କେଉଁଠି ବି ରହୁନି, ଆମକୁ ସ୍ଥାୟୀ ନିଯୁକ୍ତି ପ୍ରଦାନ କରାଯାଉ। ଆମ କାମ ହେଉଛି SHG ମାନଙ୍କୁ ଲୋକଲୋଚନକୁ ଆଗକୁ ଆଣିବାକୁ, ତାପରେ ତାଙ୍କର ଗ୍ରେଡୁଏସନ୍, ତାଙ୍କୁ ଲୋନ୍, ତାଙ୍କୁ ସବୁ ସବୁ ଗଭର୍ଣ୍ଣମେଣ୍ଟର ସବୁ ସୁବିଧା ସୁଯୋଗ ତାକୁ ଯୋଗାଇ ଦେବା ପାଇଁ, BPRP ପାଇଁ। ତେଣୁ ଦେଖୁଥିଲେ ଯେଉଁ ଗୋଷ୍ଠୀ ସହାୟକ ମହିଳାମାନେ ଅଛନ୍ତି, ତାଙ୍କ କହିବା କଥା ଯେଉଁଟା ସେ ଡିମାଣ୍ଡ କରିଛନ୍ତି, ଯେଉଁଟା ତାଙ୍କ ଦାବି ଅଛି, ତାଙ୍କର ଯେତିକି ପଇସା ପାଉଛନ୍ତି ସେତିକି ତାଙ୍କ ପାଇଁ ସଫିସିଏଣ୍ଟ ନୁହେଁ ଘର ଚଳାଇବା ପାଇଁ। ତେଣୁ ସେ ଆଶା କରୁଛନ୍ତି କି ଆଉ ଟିକେ ଅଧିକା ପଇସା ପାଇବା ପାଇଁ। ତା ସହିତ ସେ କହୁଛନ୍ତି ନିଜ ଖର୍ଚ୍ଚରେ ସେ ଲୋକଙ୍କ କଥା ବୁଝୁଛନ୍ତି, ଯେତିକି ପଇସା ପାଉଛନ୍ତି ସେଇଥିରେ ସେ ନିଜ ପେଟ୍ରୋଲ ପକାଉଛନ୍ତି, ନିଜେ ମୋବାଇଲରେ ରିଚାର୍ଜ କରୁଛନ୍ତି। ତା ସହିତ ଆଉ ଗୋଟେ କଥା କହୁଛନ୍ତି ମୋବାଇଲ ହ୍ୟାଙ୍ଗ ହେଲେ ବି ତାକୁ ବି ସେ ନିଜେ ସଜାଡ଼ୁଛନ୍ତି। ତେଣୁ ସେ ଗୋଟିଏ କଥା, ଯେହେତୁ ପୂର୍ବ ସରକାର ଯିଏ ଥିଲେ ତାଙ୍କ ଦାବି ପ୍ରତିଶ୍ରୁତି ପୂରଣ କରିପାରିନଥିଲେ, ତେଣୁ ଏ ସରକାରକୁ ଆଶା ରଖିଛନ୍ତି ନିଶ୍ଚୟ ପୂରଣ କରିବେ। ଯଦି ପୂରଣ ନ କରିବେ ତାପରେ ଏ ଆନ୍ଦୋଳନ ଆହୁରି ଜୋରଦାର ହେବ ଏବଂ ଉଗ୍ର ରୂପ ନେବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧୀରେନ୍ ବେହେରାଙ୍କ ସହ ଜି ଆବେଦିନଙ୍କ ରିପୋର୍ଟ, ସୂଚନା TV 24x7।